ୟୁଟ୍ୟୁବରୁ ଶିଖି ସଫଳ ଚାଷୀ, ମାଛ ଓ ପରିବା ଚାଷ କରି ଚର୍ଚ୍ଚାରେ ଯୁବ ଇଞ୍ଜିନିୟର। ବାଲେଶ୍ୱର ଜିଲ୍ଲା ରେମୁଣା କାକବରେଇ ଗାଁର ସଞ୍ଜୟ ଦାସ ଚାକିରି ଛାଡ଼ି ଚାଷକୁ ନିଶା କରିଛନ୍ତି। ମୋବାଇଲରେ ୟୁଟ୍ୟୁବ ଦେଖୁ ଦେଖୁ ନଜରରେ ପଡ଼ିଥିଲା ଚାଷର ପ୍ରଣାଳୀ। ଏହାପରେ ବାୟୋଫ୍ଲକ୍ ପଦ୍ଧତିରେ ମାଛ ଚାଷ ଓ ହାଇଡ୍ରୋପନିକ୍ ପଦ୍ଧତିରେ ପରିବା ଚାଷ କରିବାକୁ ସେ ଆଗଭର ହୋଇଥିଲେ। ନିଜ ଗାଁରେ 13 ଫୁଟର ଜାଗାରେ 3ଟି କୁଣ୍ଡ ବସାଇଥିଲେ। ଏଥିରେ କଉ, ରୂପଚାନ୍ଦ ବା ବହାଲ, ତିଲାପିଆ ଓ ପଙ୍ଗାସ କଣ୍ଟିଆ ଆଦି ମାଛ ଚାଷ କରିଛନ୍ତି। ଗୋଟିଏ କୁଣ୍ଡ ପିଛା 25,000 ଟଙ୍କା, ଜାଳ ଓ ଖାଦ୍ୟ ପାଇଁ 10,000ରୁ 15,000 ଟଙ୍କା ଖର୍ଚ୍ଚ ହେଉଛି। ଆଉ ଗୋଟିଏ କୁଣ୍ଡରୁ 50,000ରୁ 80,000 ଟଙ୍କାର ମାଛ ଉତ୍ପାଦନ ହୋଇପାରିବ ବୋଲି କହିଛନ୍ତି ସଞ୍ଜୟ। ସଞ୍ଜୟଙ୍କ ଏହି କାମରେ ବାପା ଭାଇ ସହଯୋଗ କରି 2 ପଇସା ରୋଜଗାର କରୁଛନ୍ତି। ଏଇଟା ଆମେ 2018 ମସିହା ବିହାରରୁ ଶିଖିକି ଆସିଥିଲୁ। ଆଉ ଯୋଉ କହିଥିଲେ ଇଣ୍ଡିଆର ଯେ ପ୍ରଥମ ବାୟୋଫ୍ଲକ୍ର ପ୍ରତିଷ୍ଠାତା ପୁରୁଷୋତ୍ତମ ସିଂ, ତାଙ୍କ ପାଖରେ ଆମେ ଟ୍ରେନିଂ ନେଇଥିଲୁ। ତ ନେଲା ପରେ ଆଜି ଆମେ ଭଲ ତାଙ୍କରି ପ୍ରେରଣାରୁ ଆମେ କିଛି ବାଟ ଆଗେଇକି ମଧ୍ୟ ଅନ୍ୟ ଓଡ଼ିଶାର ବହୁତ ଚାଷୀ ଭାଇଙ୍କୁ ମଧ୍ୟ ଆମେ ପ୍ରଶିକ୍ଷଣ ମଧ୍ୟ ଦେଇକି ବହୁତ ଭଲ ଆରାମସେ, ଯେଉଁ ଲକଡାଉନ ସମୟରେ ବହୁତ ଲୋକ ଚାକିରି ସମସ୍ୟା ପାଇ ଇଏ ହେଉଥିଲା, କିନ୍ତୁ ବାୟୋଫ୍ଲକ୍ କରିବା ଦ୍ୱାରା ଲୋକଙ୍କର 2 ପଇସା ଇନକମ ମଧ୍ୟ ଲକଡାଉନରେ ହେଇକି ସକ୍ସେସ୍ ମଧ୍ୟ ସେ ହେଇସାରିଲେଣି। ଆଉ ବାହାରୁ ଯେଉଁ ପିଲା ଭାଇମାନେ ସବୁ ଫେରିକି ଆସିଛନ୍ତି, ପ୍ରାୟ ଏବେ ସେ ବାୟୋଫ୍ଲକ୍ କରୁଛନ୍ତି। ଆଉ ବାୟୋଫ୍ଲକ୍ରେ ମଧ୍ୟ ବଢ଼ିଆ ପଇସା, ସେ ଭଲ ପଇସା ଇନକମ୍ କରୁଛନ୍ତି। ବାୟୋଫ୍ଲକ୍ଟା ହେଉଛି ଗୋଟେ ବହୁତ ଭଲ ସିଷ୍ଟମ୍ ବା ଭଲ ପ୍ରୋଜେକ୍ଟଟା। ଭଲ ଚାଲିଛି, ପୁଅ ବାହାର ଯାଇ ଶିଖିକି ଆସିଲା ପରେ ଭଲ ଚାଲିଛି। ଆମର ଆଗରୁ ଟିକେ କଷ୍ଟ ହେଉଥିଲା, ଏବେ ଟିକେ ସୁବିଧା ଭଲ ହେଉଛି। ଆଉ ମାଟି ହାଣିତେ ପଡ଼ୁଥିଲା, ହଳ କରିତେ ପଡ଼ୁଥିଲା, ଏମିତି ବିନା ହଳରେ ଆମ ପାଟିରେ ଚାଷ ହେଉଛି। ଆଉ ଏବେ ନା ଏଠି ପୁଅ ପାଖରେ ସହଯୋଗ କରୁଛେ, ପୁଅକୁ ପୁଅ ସାର ଶିଖି ଆସିଲା ପରେ ପୁଅକୁ ଆମେ ସହଯୋଗ କରୁଛେ। ସେଇଠି ଯାହା 2 ପଇସା ପାରୁଛେ ସେଠି ଚଳୁଛେ। ଆଉ ନା ଭଲରେ ଚଳୁଛେ। ଆଗ୍ରହ ପ୍ରକାଶ କରୁଥିବା ଯୁବକମାନଙ୍କୁ ସଞ୍ଜୟ ତାଲିମ ଦେଇଥାନ୍ତି। କେବଳ ମାଛ ଚାଷ ନୁହେଁ, ହାଇଡ୍ରୋପନିକ୍ ପ୍ରଣାଳୀରେ ପନିପରିବା ଚାଷ ବି କରିଛନ୍ତି। ମାଛ ଚାଷରୁ ଯେଉଁ ପାଣି ନଷ୍ଟ ହୋଇଥାଏ ତାକୁ ଏକ ଡ୍ରମ୍ରେ ଗଚ୍ଛିତ କରି ସେ ପରିବା ଚାଷ କରିଥାନ୍ତି, ଯେଉଁଥିରୁ 3 ମାସ ପରେ ପାଖାପାଖି 3ରୁ 4 ଟନ୍ ପରିବା ରପ୍ତାନୀ ହୋଇପାରିବ। ଏହାକୁ ବ୍ୟବହାର କରି ପନିପରିବା ଚାଷ କଲେ ଗଛରୁ 6 ମାସ ପର୍ଯ୍ୟନ୍ତ ଫଳ ବାହାରିଥାଏ। ସବୁଠୁ ଭଲ କଥା ହେଉଛି ଏହି ପ୍ରଣାଳୀରେ ଜଣେ ଚାଷୀ ବର୍ଷା ଦିନରେ ମଧ୍ୟ ପନିପରିବା ଚାଷ କରିପାରିବ, ଯାହା ତାଙ୍କ ଅଞ୍ଚଳର ଚାଷୀଙ୍କ ପାଇଁ ମୁଖ୍ୟ ସମସ୍ୟା। ଯାହା ହଉ ଛୁଟିଆ ରେଟ୍ ଟିକେ ମାନେ କମ୍ ସମୟ ଉପରେ କରିଥିଲା, ଆସ୍ତେ ଆସ୍ତେ ଡେଭଲପମେଣ୍ଟ କରୁଛୁ। ଛୁଆଟା ବାହାରୁ ବି ଲୋକ ଆସୁଛନ୍ତି ତା ପାଖକୁ, ସିଏ ବି ନିଜେ ଚାଷ କରୁଛୁ, ଆଉ କିଛି ଲୋକ ବି ତା କତିରୁ ଉପକୃତ ପାଉଛନ୍ତି ମାଛ ଫାଛ ନେଇକି। ଏଇରୁ ଚାଲିଛି ଆଉ। ଚାଷ କନେ ପରିବା ଚାଷରେ ଯେମିତି ଆମେ ଲାଭ କରୁଛୁ, ମାଛ ଚାଷ କନେ ବି ଆଉ ଟିକେ ଅଧିକା ଲାଭ ହେବା ପାଇଁ ଚେଷ୍ଟା କରୁଛୁ ଆଉ। ବାୟୋଫ୍ଲକ୍ ଚାଷ କରିବା ଦ୍ୱାରା ଆମେ ବି 2 ପଇସା ଭଲ ଲାଭବାନ ରହିଛୁ, ଏବଂ ତାର ଯେଉଁ ପାଣି, ସେ ପାଣିଟାକୁ ଆମେ ନେଇକି ମାଟିରେ ଯେଉଁ ଚାଷ ହେଇଛି ସେ ମାଟିରେ ଚାଷରେ ଲଗାଇ ପାରୁଛୁ, ସେଥିରେ ପାଣିଟାକୁ ନଷ୍ଟ କରୁନାହୁଁ। ତେଣୁ ଆମେ ସେଥିରେ କିଛି ବି ପନିପରିବା ଚାଷ ପାଇପାରୁଛୁ, ଏବଂ ବାୟୋଫ୍ଲକ୍ର ଯେଉଁ ମଳମୂତ୍ର ଯାଉଛି ସେ ଚାଷରେ ବି ଆମେ ଉପକାର ପାଇପାରୁଛୁ ବିନା ସାରରେ। ତେଣୁ ଆମକୁ ଏଇ ଚାଷ ବି ଭଲ ଲାଗୁଛି, ଏବଂ 2 ପଇସା ଯୁବପିଢ଼ି ପାଇବା ପାଇଁ ବି ଆମେ ପ୍ରଶିକ୍ଷଣ ଦେଲୁଣି, ସେମାନେ ବି ପାଉଛନ୍ତି, ଏବଂ ଆସିକି ଆମକୁ ସେ ସକ୍ସେସଫୁଲ୍ ଜଣାଇ ସାରିଲୁ। ନୂତନ ପଦ୍ଧତି ଆପଣେଇ ଆଜିର ବେକାର ଯୁବକ ଯୁବତୀ ଯଦି ଦୃଢ଼ ଇଚ୍ଛା ଶକ୍ତି ରଖି କିଛି କରିବାର ଆଶା ରଖିବେ, ତେବେ ସଞ୍ଜୟଙ୍କ ଭଳି ଶିକ୍ଷିତ ଯୁବକମାନେ ଆଉ ବେକାର ରହିବେ ନାହିଁ। ବାଲେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜ୍ଞାନରଞ୍ଜନ ଦାସଙ୍କ ସହ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।